ରେଢ଼ାକୋଲ ଉପଖଣ୍ଡ ନାକ୍ଟିଦୋଳ ବ୍ଲକର ବଳମ ପଞ୍ଚାୟତ ତେନ୍ତୁଳିସାହି ବାସିନ୍ଦା। 32ଟି ପରିବାର ବାସ କରନ୍ତି ଏଇଠି। ଗୋଟିଏ ନଳକୂପ, ସେଇଟା ପୁଣି ଅଚଳ। ବର୍ତ୍ତମାନ ସେମାନେ ନାଳ ପାଣି ବ୍ୟବହାର କରୁଛନ୍ତି। ତ ଆମ ସହିତ ଏଠାରେ ଗ୍ରାମବାସୀ ଅଛନ୍ତି, ମହିଳାମାନେ ବି ଅଛନ୍ତି। ଆମେ ସେମାନଙ୍କ ଅସୁବିଧା କ'ଣ ହେଉଛି ଆଉ ତା ସହିତ ପୁରୁଷ ବି ଅଛନ୍ତି, ତାଙ୍କୁ ଆମେ ପଚାରିକି ବୁଝିବା କ'ଣ ତାଙ୍କର ଅସୁବିଧା, ସମସ୍ୟା ପାଣିର କ'ଣ, ସେଟା ଆମେ ବୁଝିବା। ଯେତେ କହିଲେ ସରପଞ୍ଚ ଆଜ୍ଞାଙ୍କୁ କହିଲେ ବି ଆଉ ପାଣି ଯୋଜନା ଟିକେ ଆଜ୍ଞା ଦିଅନ୍ତୁ, ହେଲେ ଆମେ ନାଳରୁ କେତେ ପାଣି କାଢ଼ିକିରି ଆମେ ଆଣିମୁ, ଏତେ ଖଣ୍ଡି ଦେଉଛି ବୋଲି କହିଲେ ଆଉ ସେ କିଛି ବୁଝୁ ନାହିଁ, କିଛି ନାହିଁ। ଆମେ ନାଳରୁ ପାଣି ଖାଉଛୁ କି ସପ୍ଲାଇ ପାଣି ଟିକେ ଦେବ ବୋଲେ ବି ଆଜ୍ଞା କିଛି ବୁଝିଲେ ନାହିଁ ଆମର କଥା। ଆମେ ଆଉ ନାଳରୁ ପାଣି ଖାଉଛୁ ଆଜ୍ଞା, ଆଉ କ'ଣ କରିବୁ ଆଉ। ତ ଆମର ସହିତ ଏଇଠି ମହିଳାମାନେ ବି ଅଛନ୍ତି, ତାଙ୍କର ସମସ୍ୟା କ'ଣ ସେ କହିବେ। 32 ଘର। ହଁ, କେତେ ଲୋକ ଥିବେ? 300 ଭିତରେ ଥିବେ। ହଁ, କେମିତି ତୁମର ପାଣିର ଅସୁବିଧା କାଁ କାଁ ଅଛି? ନଳକୂପ ଗୋଟେ ଆଜ୍ଞା, କେତେବେଳେ ଖରାପ ବାହାରିଲେ କେତେବେଳେ ଭଲ ବାହାରୁଛି। ବୋଲେ 5-6 ଘର ନେଇଗଲେ ସେଠୁ ଗୁଳିଆ ପୁରା ବାହାରୁଛି, ଆଉ ନେଇ ହେଉନି। ବୋଲେ ନାଳକୁ ଆସୁଛୁ, ଚୁଆଁ ଖୋଳିକି ପାଣି ନେଉଛୁ। ଏ ପାଣି କେତେ ସଫା? ପାଣି ସଫା, କେତେ ସଫା ହେଲେ କେତେ ବି ଭଲ ନାହିଁ। ନାଳ ପାଣି ଆଉ ସବୁ ସଫା ହେବ ବୋଲି ମାନେ ଅଛି କି? କାଁ ଚାହୁଁଛ ତମେ? ବୋଲେ ଆମକୁ ସପ୍ଲାଇ ପାଣି ହଉ କି କୌଣସି ସୁବିଧା, ପାଣି ସୁବିଧା କର ଆଉ। ଆମ ସହିତ ଆଉ ଅନେକ ମହିଳା ବି ମଧ୍ୟ ଅଛନ୍ତି, ସେମାନେ ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଦୂଷିତ ପାଣି ବ୍ୟବହାର କରୁଛନ୍ତି ଚୁଆଁ ଖୋଳି ନାଳରୁ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ଆମେ ପାଣି ନଳକୂଅ ନାହିଁ, ଖରାପ ହେଇଯାଇଛି, ଆଉ ଆମକୁ ସଲାଟ କି ଯେକୌଣସି ପ୍ରକାର ହେଲେ ବି ପାଣି ଅସୁବିଧା କରିଦିଅ। ଆଉ ଆମେ ତ ଦେଖୁଛ ଗରିବ ଲୋକ, ଆଉ ଯ ସୁବିଧା ହେଲେ ଦେଖ ଆଉ। କେତେ ଘର ଖଣ୍ଡେ ତୁମର ଥିବ? ଆମେ 300 ଭିତରେ। ତ ଏଇଟା ମଇଳା ପାଣି ତୁମକୁ ଅସୁବିଧା ହେଉଛି କି? ଅସୁବିଧା ହେଉଛି। କାହୁ କହିଥିଲ ଆଗରୁ? ନାଇଁ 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 ଆଉ କାହୁ ସରପଞ୍ଚ କି ପଞ୍ଚାୟତରେ କାହୁ କହିଥିଲ, ଗୁହାରିଥିଲ? ହଁ, ଗୁହାରିଥିଲୁ ଯେ ସରପଞ୍ଚ ବୋଇଲେ ଆଉ ଆଉ କ'ଣ ଦେବୁ ତୁମକୁ, ତମେ ତ ଗୋଟେ ନୌକ ଅଛି ତମ ସାହିରେ, ଆଉ ତମେ ହେଠୁ ଚଳୁଥାଉ ବୋଲେ। ଆମ ସହିତ ଆହୁରି ଅନେକ ମହିଳା ଅଛନ୍ତି, ସେମାନେ ମଧ୍ୟ ପାଣିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏଇଠି ଦେଖିବାକୁ ମିଳୁଛି। ଦୂଷିତ ପାଣି ମଧ୍ୟ ସେମାନେ ଘରେ ବ୍ୟବହାର କରୁଛନ୍ତି। ତ ଆଉ ଜଣେ ମହିଳାଙ୍କୁ ଆମେ ପଚାରିକି ବୁଝିବା ସେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଅସୁବିଧା ହେଉଛି ଏ ଯୋଗୁଁରୁ ଆମେ କହୁଛୁ। ହଁ, ଯେ କାହାକୁ କହିଥିଲ? ସରପଞ୍ଚକୁ କହିଥିଲୁ। କାଁ ବୋଇଲେ? ସେ ନାଇଁ କିଛି ନାଇଁ ବୁଝେ ବୋଇଲେ। କାଁ ବୋଇଲେ? ନାଇଁ କିଛି ନାଇଁ କଲା, ଆଉ କହିଲୁ ନାଇଁ ବୁଝେକି କିରା ବୋଲି କିଛି ନାଇଁ କହି, ଆଉ ସେ କିଛି କଲା ନାହିଁ। ଯେ ତମେ ଏଇଟା କେନ୍କି ଆଇଛ ପାଣି? ନେଇ ଜୁଡ଼କୁ ଆଇଛୁ, ନାଡ଼କୁ। ହଁ, ତ ଏଇ ପାଣି ସଫା ପାଣି? ସଫା ପାଣି ନାଇଁ, ପୋହରିଆ ପାଣି ଖାଉଛୁ, ଆଉ କିଆ କରିବୁ। ବୋଲେ କାଁ କହିବା ଲାଗି ଚାହୁଁଛ ଏଇଖିଣି? ଆମେ ଯାହା ସେ ଦେବା ଲାଗି ଚାହୁଁଛି ଆମେ ଦେବ। ପାଣି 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 ଲାଗେ ଆମେ ଚାହିଁଛୁ। ବଳମ ତେନ୍ତୁଳି ସାହିରେ ପାଣିର ବହୁତ ଅସୁବିଧା, କିନ୍ତୁ ଗ୍ରାମବାସୀ କହିବା କଥା ହେଲା, ସେମାନେ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, ସ୍ଥାନୀୟ ପଞ୍ଚାୟତ ସରପଞ୍ଚକୁ ଏବଂ ନିର୍ବାହୀ ଅଧିକାରୀ ଏମାନଙ୍କୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ସବୁ ଜାଗାରେ ଗ୍ରାମାଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା କରିଥିଲେ ମଧ୍ୟ ଏହି ଗ୍ରାମରେ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ହୋଇପାରିନାହିଁ। ରେଢ଼ାଖୋଲ ବଳମ ତେନ୍ତୁଳି ସାହିରୁ ରାଜାପାଲ, ଅର୍ଗସ୍ ନ୍ୟୁଜ୍।